ସମଲାଇ ଯାଜପୁରରେ ରହିଲୁ ମା ନାମ ବୀର ଯାଇ ପଛରେ ରହିଲୁ ମା ତ ନାମ ହିଙ୍ଗୁଳାଇ ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ ବାଣପୁରରେ ରହିଲୁ ଯେ ନାମ ଭଗବତୀ ସକଳ ଆମର ତୋତେ କର କାଣ୍ଡି ନାମ ବହି ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମାଗଣ ଦେଇ ତୋର ଗଙ୍ଗା ମାଗତି ପାରିବ କହି ମାଡ଼ି ବସି ନମସ୍ତେ ସାରଳା ମାଗ କାଣ୍ଡି ମହାବାଇ ଦୁଷ୍ଟରେ ପଡ଼ିଲେ ମାଗ ସୁମରିଲେ ରାମ ପ୍ରସନ୍ନ ହଣ ମାତା କଲୁ ପୂର୍ଣ୍ଣ କାମ ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ ରାବଣ ମାରି ସୀତା ଆଣିଲେ ରାମ ରାୟ ନମସ୍ତେ ସାରଳା ମାଗୁ ରକ୍ଷା କର ମୋତେ ଦିନ ମାଗୁ କରୁଥିବି ଇଚ୍ଛା ତୋର ପ୍ରସାଦ ମାଗ ଗୁରୁ ମନ ବଞ୍ଚା ତୁମର ଚରଣେ ମୋର ରଘୁ ମନ ସ୍ଥିର ଅଳି କରେ ଅଜମ ସନ୍ତାନ